ଝାରସୁଗୁଡ଼ା ଜିଲ୍ଲା କୋଲାବିରା ବ୍ଲକ କୁଲିହା ମାଲଠାରେ ନିର୍ମାଣ ହୋଇଥିବା ଗ୍ରାମୀଣ ଉଦ୍ୟାନକୁ ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରୀ ନବକିଶୋର ଦାସ ଉଦ୍ଘାଟନ କରିଛନ୍ତି। ଏମ୍ଜିଏନ୍ଆର୍ଜିଏ ଯୋଜନାରେ 30 ଲକ୍ଷ ଏବଂ ଜିପି ଫଣ୍ଡରୁ 12.5 ଲକ୍ଷ ଏବଂ ଜିଲ୍ଲା ପିଡିଏଫ୍ ଫଣ୍ଡରୁ 10 ଲକ୍ଷ ଟଙ୍କା ବିନିଯୋଗରେ ଏହି ପାର୍କ ନିର୍ମାଣ କରାଯାଇଛି। ଉଦ୍ଘାଟନୀ ଅବସରରେ ଝାରସୁଗୁଡ଼ା ଜିଲ୍ଲାପାଳ ସରୋଜ କୁମାର ସାମଲ, ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥା ପ୍ରକଳ୍ପ ନିର୍ଦ୍ଦେଶକ ତପିରମ ମାଝୀ, ବିଡ଼ିଓ ବିଜୟ କୁମାର ସାଏ ପ୍ରମୁଖ ଅତିଥି ଭାବରେ ଯୋଗ ଦେଇଥିଲେ। ଶ୍ରୀ ଦାସ ଉନ୍ନୟନ କାର୍ଯ୍ୟରେ ସମସ୍ତଙ୍କ ସହଯୋଗର କାମନା କରିବା ସହ ଜିଲ୍ଲା ପ୍ରଶାସନର ଉଦ୍ୟମ କ୍ରମେ ପଞ୍ଚାୟତ ସ୍ତରରେ ଏଭଳି ଉଦ୍ୟାନ ନିର୍ମାଣ ପ୍ରଶଂସନୀୟ ବୋଲି କହିଥିଲେ। ଅନ୍ୟମାନଙ୍କ ମଧ୍ୟରେ ବ୍ଲକ ଅଧ୍ୟକ୍ଷା ଜୟନ୍ତୀ ବାହୁକ, ଜିଲ୍ଲା ପରିଷଦ ସଭ୍ୟା ଲିପ୍ସା ନାୟକ, କୁଲିଆମାଲ ସରପଞ୍ଚ ଅଞ୍ଜନ କୁମାର ପଟେଲ, ସମସିଆ ସରପଞ୍ଚ ହେମନ୍ତ କୁମାର ସାହୁ, ଚନ୍ଦନ ପଟ୍ଟନାୟକଙ୍କ ସମେତ ଅଞ୍ଚଳର ବହୁ ସଂଖ୍ୟକ ଜନସାଧାରଣ ଯୋଗ ଦେଇଥିଲେ। ବିଶେଷ ଭାବରେ କୁଲିଆମାଲ ସରପଞ୍ଚ ଅଞ୍ଜନ କୁମାର ପଟେଲଙ୍କ ଉତ୍ସର୍ଗୀକୃତ ମନୋଭାବ ଏବଂ କଠିନ ପରିଶ୍ରମ ବଳରେ ଓ ପ୍ରଶାସନର ସହଯୋଗ କ୍ରମେ ସଫଳ ହୋଇଥିବା ଏହି ପ୍ରକଳ୍ପର ଶ୍ରେୟ ଲୋକେ ସରପଞ୍ଚ ଶ୍ରୀ ପଟେଲଙ୍କୁ ଦେଉଥିବାର ଦେଖିବାକୁ ମିଳିଛି। ଯଦି ଏଭଳି ମନୋଭାବ ନେଇ ଲୋକପ୍ରତିନିଧିମାନେ ନିଜ ଅଞ୍ଚଳ ପାଇଁ କାର୍ଯ୍ୟ କରନ୍ତି ତେବେ ଅସମ୍ଭବକୁ ମଧ୍ୟ ସମ୍ଭବ କରିପାରିବା ବୋଲି ମତ ପ୍ରକାଶ ପାଇଛି। କୋଲାବିରାରୁ କୀର୍ତ୍ତିଚନ୍ଦ୍ର ବୈଧାନଙ୍କ ରିପୋର୍ଟ, ଆମ୍ ଟିଭି।